ଜୟ ମା ତାରିଣୀ। ମହାବିଦ୍ୟା ଏଜୁକେସନକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ଚ୍ୟାନେଲରେ ଏହି ଭିଡ଼ିଓଟି ହେଉଛି ଆମର ପ୍ରଥମ ଭିଡ଼ିଓ। ଏହି ଚ୍ୟାନେଲରେ ଆମେ ଆପଣଙ୍କୁ ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମରେ ଆସୁଥିବା କୋଶ୍ଚେନ୍ ଗୁଡ଼ିକୁ ଆଣିବୁ। ଏମିତିକି ସ୍କୁଲ ପିଲା ବି ଦେଉଥିବା କମ୍ପିଟେଟିଭ୍ ଏକ୍ଜାମର ସମସ୍ତ ପ୍ରକାର କୋଶ୍ଚେନ୍ ଏହି ଚ୍ୟାନେଲ ମାଧ୍ୟମରେ ଆସିବ। ଆଜି ହେଉଛି ଏହି ଚ୍ୟାନେଲର ପ୍ରଥମ ଭିଡ଼ିଓ, ଯେଉଁ ଭିଡ଼ିଓ କି ଆମେ ଆଣିଛୁ ଆପଣମାନଙ୍କ ପାଇଁ ରିଭଲ୍ୟୁସନ୍ ବା ବିପ୍ଳବ ଏବଂ ତା'ର ଉତ୍ପାଦ। ପୂର୍ବରୁ ଆମ ଭାରତରେ କିଛି ବିପ୍ଳବ ହୋଇଥିଲା ବା ରିଭଲ୍ୟୁସନ୍ ହୋଇଥିଲା, ତା'ର ଉତ୍ପାଦ କେଉଁଥିପାଇଁ ଏହି ରିଭଲ୍ୟୁସନ୍ଟା ହୋଇଥିଲା ବା କେଉଁଥିପାଇଁ ଏହି ବିପ୍ଳବଟା ହୋଇଥିଲା, ସେହି ବିଷୟରେ ଆଜି ଆମର ପ୍ରଥମ ଭିଡ଼ିଓ ଆସିଛି। ଆସନ୍ତୁ ଦେଖିବା କ'ଣ ରହିଛି। ଗ୍ରୀନ୍ ରିଭଲ୍ୟୁସନ୍, ସବୁଜ ବିପ୍ଳବ। ଏହି ସବୁଜ ବିପ୍ଳବଟା କେଉଁଥିପାଇଁ ହୋଇଥିଲା ନା କୃଷି ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ହୋଇଥିଲା। ତାପରେ ଆସିଲା ହ୍ୱାଇଟ୍ ରିଭଲ୍ୟୁସନ୍, ଶ୍ୱେତ ବିପ୍ଳବ, ଯେଉଁଟାକି ଦୁଗ୍ଧ ଉତ୍ପାଦନ ପାଇଁ ହୋଇଥିଲା। 3 ନମ୍ବର ରହିଲା ବ୍ଲୁ ରିଭଲ୍ୟୁସନ୍ ବା ନୀଳ ବିପ୍ଳବ। ଏଇଟା କେଉଁଥିପାଇଁ ହେଇଥିଲା ନା ମତ୍ସ୍ୟ ଚାଷ ପାଇଁ ହୋଇଥିଲା। 4 ନମ୍ବର ରହିଛି ୟେଲୋ ରିଭଲ୍ୟୁସନ୍ ବା ପୀତ ବିପ୍ଳବ। ଏଇଟା କାହିଁକି ହୋଇଥିଲା ନା ତୈଳବୀଜ ଚାଷ ପାଇଁ ହୋଇଥିଲା। 5 ନମ୍ବର ରହିଲା ରେଡ୍ ରିଭଲ୍ୟୁସନ୍, ଲୋହିତ ବିପ୍ଳବ। ଏଇଟା ହୋଇଥିଲା ମାଂସ ଏବଂ ବିଲାତି ବାଇଗଣ ଚାଷ ପାଇଁ। ତାପରେ ଦେଖିବା 6 ନମ୍ବର ରହିଲା ପିଙ୍କ ରିଭଲ୍ୟୁସନ୍ ବା ଗୋଲାପୀ ବିପ୍ଳବ। ଗୋଲାପୀ ବିପ୍ଳବ କାହିଁକି ହୋଇଥିଲା ନା ଚିଙ୍ଗୁଡ଼ି ଚାଷ ଆଉ ପିଆଜ ଚାଷ ପାଇଁ। 7 ନମ୍ବର ରହିଲା ବ୍ରାଉନ୍ ରିଭଲ୍ୟୁସନ୍ ବା ବାଦାମୀ ବିପ୍ଳବ। ଏଇଟା କାହିଁକି ହୋଇଥିଲା ନା ମହୁ ଚାଷ ପାଇଁ ହୋଇଥିଲା। 8 ନମ୍ବର ରହିଲା ଏଭରଗ୍ରୀନ୍ ରିଭଲ୍ୟୁସନ୍, ଚିରହରିତ ବିପ୍ଳବ। ଏଇଟା କାହିଁକି ହୋଇଥିଲା ନା କୃଷିର ସମସ୍ତ ପ୍ରକାର ବିକାଶ ପାଇଁ। ଆଉ ଗୋଟେ ରହିଲା ଗୋଲ୍ଡେନ୍ ରିଭଲ୍ୟୁସନ୍, ସ୍ୱର୍ଣ୍ଣ ବିପ୍ଳବ। ସ୍ୱର୍ଣ୍ଣ ବିପ୍ଳବ କାହିଁକି ହୋଇଥିଲା ନା ଫୁଲ ଏବଂ ଫଳ ଚାଷ ପାଇଁ। 10 ନମ୍ବର ରହିଲା ଗୋଲ୍ଡେନ୍ ଫିବର ରିଭଲ୍ୟୁସନ୍, ସ୍ୱର୍ଣ୍ଣତନ୍ତୁ ବିପ୍ଳବ। ସ୍ୱର୍ଣ୍ଣତନ୍ତୁ ମନେ ରଖିଥାନ୍ତି, ସ୍ୱର୍ଣ୍ଣତନ୍ତୁ ହେଉଛି ଝୋଟ। ରାଉଣ୍ଡ ରିଭଲ୍ୟୁସନ୍ ବା ବୃତ୍ତାକାର ବିପ୍ଳବ, ଏଇଟା କାହିଁକି ହୋଇଥିଲା ନା ବିଲାତି ଆଳୁ ଚାଷ ପାଇଁ। ସିଲଭର ରିଭଲ୍ୟୁସନ୍, ରୌପ୍ୟ ବିପ୍ଳବ, ଏଇଟା କାହିଁକି ହୋଇଥିଲା ନା କୁକୁଡ଼ା ପାଳନ ଓ ଅଣ୍ଡା ଉତ୍ପାଦନ ପାଇଁ। ପ୍ରୋଟିନ୍ ରିଭଲ୍ୟୁସନ୍, ପୁଷ୍ଟିସାର ବିପ୍ଳବ, ଏଇଟା କାହିଁକି ହୋଇଥିଲା ନା ପ୍ରଦ୍ୟୋଗ ପରିଚାଳିତ ଦ୍ୱିତୀୟ ସବୁଜ ବିପ୍ଳବ। ତେଣୁ ପ୍ରୋଟିନ୍ ରିଭଲ୍ୟୁସନ୍କୁ ଆମର ଦ୍ୱିତୀୟ ସବୁଜ ବିପ୍ଳବ ବୋଲି କୁହାଯାଇଥାଏ। ଏଇଟାକୁ ଭଲ ଭାବରେ ମନେ ରଖିଥିବେ। ତାପରେ ଦେଖିବା ନା ସିଲଭର ଫିବର ରିଭଲ୍ୟୁସନ୍, ରୌପ୍ୟ ତନ୍ତୁ ବିପ୍ଳବ, ଏଇଟା କାହିଁକି ହୋଇଥିଲା ନା କାର୍ପାସ ଚାଷ ପାଇଁ ହୋଇଥିଲା। ପଲି ହାଉସ୍ ରିଭଲ୍ୟୁସନ୍, ବହୁ ଗୃହ ବିପ୍ଳବ, ଏଇଟା କାହିଁକି ହୋଇଥିଲା ନା ପ୍ରାଦ୍ୟୋଗିକ ପରିବା ଚାଷ ପାଇଁ। ତାପରେ ହେଲା ଗ୍ରେ ରିଭଲ୍ୟୁସନ୍ ବା ଧୂସର ବିପ୍ଳବ। ଧୂସର ବିପ୍ଳବ କାହିଁକି ହୋଇଥିଲା ନା ସାର ବିପ୍ଳବ ପାଇଁ, ସାର ପାଇଁ। ବ୍ଲାକ୍ ରିଭଲ୍ୟୁସନ୍, କୃଷ୍ଣ ବିପ୍ଳବ, ଏଇଟା କାହିଁକି ହୋଇଥିଲା ନା ଗୃହ ଉନ୍ନୟନ ଖଣିଜ ତୈଳ ଉତ୍ପାଦନ ପାଇଁ। ଆଶା କରୁଛି ଏହି ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କର ଆଗାମୀ ପରୀକ୍ଷାରେ ଆସୁଥିବା ଯେକୌଣସି ପରୀକ୍ଷା ଆସୁଛି ସେଇଥିରେ ଆପଣଙ୍କର କାମରେ ଲାଗିବ। ଏହି କୋଶ୍ଚେନ୍ ଗୁଡ଼ିକ ପ୍ରାୟତଃ ସବୁ ପରୀକ୍ଷାରେ ଗୋଟେ କିମ୍ବା ଦୁଇଟା ଆସୁଛି। ତେଣୁ କରୁଛି ଆଶା କରୁଛୁ ଏହି କୋଶ୍ଚେନ୍ ଗୁଡ଼ିକ ଆପଣଙ୍କ ଦରକାରରେ ଆସିବ। ଧନ୍ୟବାଦ। ଜୟ ମାତାରୀ।